ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ନଳିନୀ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଉ ଆଶା କରେ ଆପଣମାନେ ସମସ୍ତେ ମୋ ବ୍ଲଗ୍କୁ ଭଲ ପାଇବା, ବହୁତ ଭଲ ପାଇବା ଦେବେ। ଆଉ ମୁଁ ବି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ସବୁ ଆଣିକି ଆସିବି। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆମର ଏପଟେ ସବୁ ଭୋଟ୍ ଚାଲିଛି, ଆଉ ଇଲେକ୍ସନ୍ ଯେହେତୁ ଚାଲିଛି, ଆମେମାନେ ସବୁ ଆଜି ମତଦାନ କରିକି ଆସିଛୁ। ଆପଣମାନେ ବି ଯାଆନ୍ତୁ, ମତଦାନ କରନ୍ତୁ। ପ୍ରାୟତଃ ଆପଣମାନଙ୍କର ସରିଯିବଣି। ଆଉ ଭୋଟ୍ ଦେବା ସମସ୍ତଙ୍କର ଅଧିକାର, ଆଉ ସମସ୍ତେ ଭୋଟ୍ ଦିଅନ୍ତୁ। ଏଇ ଦେଖନ୍ତୁ ମୁଁ ମୋ ଚିହ୍ନ। ଆପଣମାନେ ସମସ୍ତେ ଯାଆନ୍ତୁ, ଭୋଟ୍ ଦିଅନ୍ତୁ। ଭୋଟ୍ ଦେବା ସମସ୍ତଙ୍କର ଅଧିକାର। ତ ଆଜି ଆମେ ମୁଖ୍ୟତଃ ତିନିଟା ଟପିକ୍ ଉପରେ ଡିସ୍କସନ୍ କରିବା। ପ୍ରଥମଟି ହେଉଛି ଇଲେକ୍ସନ୍, ଦ୍ୱିତୀୟଟି ହେଉଛି ଟେମ୍ପରେଚର୍, ଆଉ ତୃତୀୟଟି ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ତ ଇଲେକ୍ସନ୍ ଏବେ ସାରା ଦେଶରେ ଚାଲିଛି। ପ୍ରତି 5 ବର୍ଷରେ ଥରେ ଆମେ ଜେନେରାଲ୍ ଇଲେକ୍ସନ୍ରେ ଭୋଟ୍ ଦେବାର ସୁବିଧା ପାଉଛୁ, ଆଉ ସେଇଟା ଆମେ ଆମ ସରକାର ନିର୍ବାଚନ କରିବାର ଆମର ସମ୍ପୂର୍ଣ୍ଣ ଅଧିକାର। ଆଉ ଆମେ କେବେ ବି ଆମର ଭୋଟ୍ ନଷ୍ଟ କରିବା ଉଚିତ ନୁହେଁ। ଆମ ପସନ୍ଦର ବ୍ୟକ୍ତିକୁ ଭୋଟ୍ ପ୍ରଦାନ କରିବା ଉଚିତ, ଆଉ ଯେଉଁମାନେ ଆମ ଅଞ୍ଚଳର ଉନ୍ନତି କରିବେ, ଆମମାନଙ୍କର ଯେମିତି ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା ନିର୍ମାଣ କରିବେ, ଆଉ ନିଜର ଆମମାନଙ୍କର ଉନ୍ନତି କରିବେ, ସେଇଭଳି ଭଲ ଲୋକଙ୍କୁ ଆମେ ଭୋଟ୍ ଦେବା ଉଚିତ। କୌଣସି ଦଳ ବିଭାଜରେ ବି କୌଣସି ଦଳ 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 ମଧ୍ୟରେ ଆମେ ଆମ ଭିତରେ ଝଗଡ଼ା କରିବା ଉଚିତ ନୁହେଁ। କୌଣସି ଦଳ ନାହିଁ, ଆମେ ଆମ ପସନ୍ଦର ଲୋକମାନଙ୍କୁ ଭୋଟ୍ ଦେବା ଉଚିତ, ଯେଉଁମାନେ ଆମର ଉନ୍ନତି କରିବେ। ତ ଦ୍ୱିତୀୟ କଥା ହେଉଛି ଟେମ୍ପରେଚର୍। ଟେମ୍ପରେଚର୍ ତ ବର୍ତ୍ତମାନ କେଉଁ ଟାଇପ୍ର ବଢ଼ି ଚାଲିଛି, ଆପଣମାନେ ତ ନିଜେ ଅନୁଭବ କରିପାରୁଥିବେ। ଆଉ ଯେଉଁ ଗରମ, ପ୍ରାୟତଃ ମୋ ସାଙ୍ଗ କହୁଥିଲା ଯେ ମାନେ ବାଲେଶ୍ୱରରେ ଇଭିନ୍ 46 ଡିଗ୍ରୀ ବି ବଢ଼ି ଯାଇଥିଲା ଗୋଟେ ଦିନ। ଆଉ ଆମେମାନଙ୍କର ତ ସାଧାରଣତଃ ସହର ଅଞ୍ଚଳରେ, ଯେମିତିକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେମିତି ସେଠି କ'ଣ 43, 42, 44 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାତ୍ରା ବଢ଼ିଯାଉଛି, ଯେଉଁଟାକି ମାନେ ଛାଡ଼। ଆଉ ମୟୂରଭଞ୍ଜ କଥା ନ କହିବାଟା ହିଁ ଭଲ। ଯେତେ ସବୁ ଟେମ୍ପରେଚର୍ ଯେଉଁ ଟାଇପ୍ର ଅଧିକା ବଢ଼ୁଛି, ଆମେମାନେ ତା ପାଇଁ ମାନେ ତାର ବିକଳ୍ପରେ ଆମେ ବୃକ୍ଷରୋପଣ କରିବା ଉଚିତ, ଯାହାଦ୍ୱାରା ଆମ ଧୀରେ ଧୀରେ ଟେମ୍ପରେଚର୍ କମିଯିବ। ଆଉ ଯେଉଁ ଟାଇପ୍ର ଖରା ହେଉଛି ନା ସେଠି, ସେଥିପାଇଁ ଯଦି ବରଫ ତରଳିବାରେ ବି ଲାଗିବ, ନିଶ୍ଚିନ୍ତ ଦିନେ ନା ଦିନେ ସୁନାମି ହେବ। ଆଉ ସୁନାମି ହେବ ମାନେ ଯିଏ ତ ଗଲେଣି, ଅଲରେଡ଼ି ଗଲେଣି, ଆଉ ଆମମାନଙ୍କ ପାଳି ରହିଲା, ଆମେ ବି ସେତକ ଯିବୁ। ସେଥିପାଇଁ ଏବେଠୁ ନିଜକୁ ନିଜ ଜୀବନ ପାଇଁ ଭାବିବାକୁ ପଡ଼ିବ। ଆଉ ଗୋଟେ ଗୋଟେ ପ୍ରତିଦିନ ଗୋଟେ ଗୋଟେ ଗଛ ଲଗେଇଲେ ତ ଆମର ପରିବେଶ ବଦଳି ଯାଇପାରିବ। ତ ଏବେ ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଟା ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆଉ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମୁଁ ବି ଗୋଟେ ଦିନ ଇନଷ୍ଟାଗ୍ରାମରେ ସେଇଟା ଦେଖିଲା ପରେ, ମୁଁ ବି ଶୁଣିଥିଲି ଆଗରୁ, କ୍ଲାସ୍ରେ ଶୁଣିଥିଲି, ତାପରେ ଇନଷ୍ଟାଗ୍ରାମରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେତେବେଳେ ୟୁଜ୍ କଲି, ସେତେବେଳେ ମୁଁ ତା'ର ବ୍ୟାଡ଼୍ ବି ଇଫେକ୍ଟ ବି ପଚାରିଲି। ଆଉ ସିଏ କହିଲା ଯେ ଯଦି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିବ, ତାହେଲେ ବେକାରୀ ସମସ୍ୟା ନିଶ୍ଚିତ ବଢ଼ିବ। ଆଉ ଏବେ ତ ଆସିଗଲାଣି। ଆଉ ଆପଣମାନେ ଯେବେ ବି, ଯେଉଁ ସମୟରେ ବି ଯଦି ଗୁଗୁଲକୁ କୌଣସି କୋଶ୍ଚିନ୍ ପଚାରିବେ, ଗୁଗୁଲ ନେଟ୍ ନଥିଲେ ତାହେଲେ ଆସିବା ପ୍ରୋବ୍ଲେମ୍ ହେବ। କିନ୍ତୁ ସେ ବି କହି ନପାରେ, ଭୁଲ ବି ଆନ୍ସର୍ ଦେଇପାରେ। କିନ୍ତୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏମିତି ଗୋଟେ ଫିଚର୍ ଆସିଯାଇଛି, ଯେଉଁଟାକି ତୁମେ ଯେକୌଣସି ସମୟରେ ଯେଉଁଠି ଥାଇ ବି ଗୋଟେ କୋଶ୍ଚିନ୍ କଲେ ସେ ତା ଆନ୍ସର୍ ପର୍ଟିକୁଲାର ନିଶ୍ଚିନ୍ତ ଆସିବ। କିନ୍ତୁ ମୁଁ ବହୁତ ରାଜନୈତିକ ଜିନିଷ ଗୁଡ଼ା ଯେତେବେଳେ ସର୍ଚ୍ଚ କରିଛି, ସେଗୁଡ଼ା ନିଶ୍ଚିତ କଟିଯାଉଛି, ଆସୁନି। ଆଉ ଆପଣମାନେ ଯଦି କେବେ ସର୍ଚ୍ଚ କରିଥାନ୍ତି, କିଛି ଆସିଥାଏ, ତାହେଲେ କହିବେ। ଆଉ ଆପଣମାନେ ଏଆଇକୁ ନେଇ, ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ଆପଣଙ୍କୁ ବହୁତ କିଛି ଶିଖେଇ ଦେବ, କିନ୍ତୁ ଆପଣଙ୍କ ବହୁତ କିଛି କାମ ସହଜ କରିଦେବା ବଦଳରେ ଆପଣଙ୍କୁ ନିଶ୍ଚିନ୍ତ ସିଏ ପଙ୍ଗୁ ବନେଇଦେବ। ତ ଆଜିର ଭିଡ଼ିଓଟି ଏତିକି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ କହିବେ, ଆଉ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।